ହେଉଛି ଯେଉଁ ବିରଜା କ୍ଷେତ୍ର ରହିଛି, ବିରଜା କ୍ଷେତ୍ରରେ ମା ବିରଜାଙ୍କର ଯେଉଁ ରଥଯାତ୍ରା 9 ଦିନ ଧରିକି ସମ୍ପାଦନ ହୋଇଥାଏ, ଆଜି ତାର ଚତୁର୍ଥ ଦିନ ରହିଛି। ମା ବିରଜାଙ୍କ ରଥ ବର୍ତ୍ତମାନ ମନ୍ଦିର ଯେଉଁ ବେଡ଼ା ରହିଛି, ବେଡ଼ା ଚତୁଃପାର୍ଶ୍ୱ ବର୍ତ୍ତମାନ ପରିଭ୍ରମଣ କରୁଛି ଏବଂ ଆମ ସହିତ ବିରଜା ମନ୍ଦିରର ସେବାୟତ ମାନେ ରହିଛନ୍ତି। କାରଣ ଆପଣ ଜାଣିଥିବେ ଚଳିତ ବର୍ଷ ଯେଉଁ ରହିଛି ବିନା ଭକ୍ତରେ ରଥଯାତ୍ରା ହେବ, ସେବାୟତ ଏବଂ କେବଳ ପ୍ରଶାସନ ମଧ୍ୟରେ ରଥଯାତ୍ରା ଅନୁଷ୍ଠିତ ହେବ। ତ ଆମ ସହିତ ସେବାୟତ ରହିଛନ୍ତି, ସେବାୟତ ପରିଷଦ ରହିଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଦେଖିବେ ଆଜି ଯେଉଁ ମା ବିରଜାଙ୍କ ରଥଯାତ୍ରାର ଚତୁର୍ଥ ଦିନ ରହିଛି, କେମିତି ଚାଲିଛି ରଥଯାତ୍ରା ଏବଂ କ'ଣ ଆକୁ ନେଇ କହିବେ? ନିଶ୍ଚିତ ରୂପେ ଯାଜପୁର ଅଧିଷ୍ଠାତ୍ରୀ ମା ବିରଜାଙ୍କ ଯେଉଁ ନବଦିନାତ୍ମକ 9 ଦିନ ରଥଯାତ୍ରା କରାଯାଏ, ଚଳିତ ବର୍ଷ ତିଥି ଖାଯୋଗ ଏ ରଥ 8 ଦିନ ଯାତ୍ରା କରାଯିବ। ମା ବିରଜାଙ୍କ ପ୍ରତିମୂର୍ତ୍ତିକୁ ରଥରେ 8 ଦିନ ଧରି ପରିକ୍ରମା କରାଯିବ, ଆଜି ଚତୁର୍ଥ ଦିନରେ ପହଞ୍ଚିଛି। ଅଦ୍ୟାବଧି ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାରେ ସବୁ କାର୍ଯ୍ୟକ୍ରମ ଚାଲିଛି। ତ ଜିଲ୍ଲା ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଥିଲେ କେବଳ ସେବାୟତ ବର୍ଗ ଭିତରେ ରଥଯାତ୍ରା ସୀମିତ କରିବାକୁ, କେବଳ ସେବାୟତ ବର୍ଗ ଭିତରେ ସମସ୍ତେ ସୀମିତ ରଥ କାର୍ଯ୍ୟକ୍ରମ କରୁଛନ୍ତି, ଆଜି ସାଧାରଣ ଭକ୍ତମାନେ ଏଥିରେ ସାମିଲ ହୋଇପାରୁନାହାନ୍ତି। ସାଧାରଣ ଭକ୍ତମାନଙ୍କୁ ଏକ ପ୍ରକାର ସାମିଲ କରାଯାଉନି, ହେଲେ ଭକ୍ତ ବିହୀନ ଯେଉଁ ରଥଯାତ୍ରା ଚାଲିଛି ଏଠି, ଆଜ୍ଞା ଦେଖିବେ କେମିତି ରଥଯାତ୍ରାକୁ ଆପଣମାନେ କରୁଛନ୍ତି। କାରଣ ଏଥର ଭକ୍ତ ନାହାନ୍ତି, ଆପଣମାନେ କେବଳ ସେବାୟତ ମାନେ ପ୍ରଶାସନ ୟାଙ୍କ ମିଳିତ ଉଦ୍ୟମରେ ରଥ ଟଣା ହେବ, ଆକୁ ଦେଖି କେମିତି ଦେଖୁଛନ୍ତି ଆଜ୍ଞା? ବିନା ଭକ୍ତ ରଥଯାତ୍ରା ଯେଉଁ ହେଉଛି ସେଥିରେ ବହୁତ କଷ୍ଟ ବି ହେଉଛି, ଯେହେତୁ ଆମେ 2 ବର୍ଷ ହେଲା କରିଆସୁଛୁ, ସେଥିରେ ମାଙ୍କୁ ଡାକି ଯେ ବର୍ଷା ହେଉଛି ଯାହା ବି ଆମେ କରିକରି ଚାଲି ଆସୁଛୁ, ଆମେ ଲାଗୁ ମଧ୍ୟ କରୁଥିବୁ, ଯେତେ ପ୍ରଶାସନ ନୀତିନିୟମ ଥିବ ଆମେ ସେ ଚାଲିଥିବୁ କରୁଥିବୁ ମଧ୍ୟ। ଆମେ ଦେଖୁଥିବେ ଆପଣ ମୋ ପଛପଟେ ଦେଖୁଥିବେ ମା ବିରଜାଙ୍କର ଯେଉଁ ରଥ ରହିଛି ଏବଂ ରଥଟି ବର୍ତ୍ତମାନ ମୋଡ଼ ଯେଉଁ ରହିଛି ଯେଉଁ ଦକ୍ଷିଣ ମୋଡ଼ କରିବ ଏବଂ ତାପରେ ରଥଟି ମା ବେଢ଼ାର ଚାରିପଟେ ମାଆଙ୍କ ରଥଯାତ୍ରା ହେବ ଏବଂ ମାଆଙ୍କ ରଥ ବେଢ଼ା ଚାରିପଟେ ପରିଭ୍ରମଣ କରିବ। ଏ ଦେଖୁଥିବେ ଯେଉଁ ରଥ ରହିଛି, ରଥକୁ ଟଣାଯାଉଛି ଏବଂ ଏମାନେ କେବଳ ସେବାୟତ ଏବଂ ଭକ୍ତ ବିହୀନ ରଥଯାତ୍ରା କରାଯାଉଛି। ଆମ ସହିତ ଆଉ କିଛି ମଧ୍ୟ ସେବାୟତ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଏବଂ କେମିତି ରହିଛି, କ'ଣ ଘଟଣା ରହିଛି ଏବଂ ଯେଉଁ ରଥଯାତ୍ରା ହେଉଛି ପ୍ରତ୍ୟେକ ବର୍ଷ କିପରି ଭାବରେ ରଥକୁ ଟଣାଯାଏ ଏବଂ ଚଳିତ ବର୍ଷ ରଥ ଆଜ୍ଞା ଦେଖିବେ ଏଥରକ ଯେଉଁ ପ୍ରକାର ଭାବରେ ରଥଯାତ୍ରା କରାଯାଉଛି, ଆପଣମାନେ ଗୋଟେ ପ୍ରକାର ସେବାୟତ ମାନେ ହିଁ କେବଳ ରଥ ଟାଣୁଛନ୍ତି, ତାକୁ ନେଇ ଦେଖିବେ କେତେ ଶାନ୍ତି ଶୃଙ୍ଖଳା ସହିତ କରାଯାଉଛି ଏବଂ ଯେଉଁ 4 ଦିନ ଆଜିକି ହେଇଯାଇଛି, 4 ଦିନରେ ରଥଯାତ୍ରା କେମିତି ରହିଛି? ଦେଖନ୍ତୁ ସାରା ଭାରତବର୍ଷରେ ଯେଉଁ 51 ଶକ୍ତିପୀଠ ଅଛି, ବିରଜା କ୍ଷେତ୍ର ଗୋଟେ ଅନ୍ୟତମ ଶକ୍ତିପୀଠ, ଯେଉଁଠି ତୀର୍ଥଯାତ୍ରା 51 ଶକ୍ତିପୀଠ ଯେଉଁଠି ରଥଯାତ୍ରା ପାଳନ ହୁଏ, ଯେ କରୋନା କଟକଣା ମଧ୍ୟରେ ଏଥର ଚାଲିଛି, ସମସ୍ତ ସେବାୟତମାନେ ପ୍ରତ୍ୟେକ ସେବାୟତମାନେ ଏଥିରେ ଯୋଗଦାନ ଦେଉଛନ୍ତି, ଭକ୍ତମାନେ ଯୋଗଦାନ ଦେଉନାହାନ୍ତି, ଯେ ପ୍ରଶାସନ କୋଭିଡ଼ କଟକଣା ପାଇଁ ଆଲାଓ କରାଯାଇନାହିଁ, ପୋଲିସ ପ୍ରଶାସନ ସେବାୟତମାନେ ଆସି ମିଶିକି ଏ ରଥଯାତ୍ରାକୁ ସମ୍ପନ୍ନ କରୁଛନ୍ତି। ଆଜି ଚତୁର୍ଥ ଦିନ ରଥଯାତ୍ରା ମାଙ୍କ ରଥଯାତ୍ରା ସୁରୁଖୁରୁରେ ଚାଲିଛି, ଯେ ଭକ୍ତମାନେ ଆସୁନାହାନ୍ତି, ଯେ ଭକ୍ତମାନେ ବହୁତ ଆକୁଳିତ ଅଭାବରେ ରହିଛନ୍ତି ସ୍ୱର୍ଣ୍ଣଚୂଡ଼ା ଶଙ୍କଚୂଡ଼ାକୁ ଧରିବା ପାଇଁ, ସମସ୍ତ ସେବାୟତମାନେ ହେ ଆଗ୍ରହ ସହିତ ଉତ୍ସାହର ସହିତ ରଥଯାତ୍ରା କାର୍ଯ୍ୟରେ ସମ୍ପନ୍ନ କରୁଛନ୍ତି। ଯାହା ଆପଣ ଦେଖୁଥିବେ ଯେଉଁ ମା ବିରଜାଙ୍କର ଯେଉଁ ବିଜୟା ରଥ ରହିଛି, ବେଢ଼ା ଚାରିପଟ ରହିଛି, ପ୍ରତ୍ୟେକ ଦିନ ସେ ଗୋଟିଏ ବେଢ଼ା ବୁଲିବେ ଏବଂ ଆଜି ଯେଉଁ ଚତୁର୍ଥ ଦିନର ରଥଯାତ୍ରା ରହିଛି, ମା ବିରଜାଙ୍କ ରଥଯାତ୍ରା ବର୍ତ୍ତମାନ ସିଂହଦ୍ୱାର ଅଭିମୁଖେ ଗତି କରୁଛି ଏବଂ ଏହାପରେ ମା ବିରଜାଙ୍କର ଯେଉଁ ବିଗ୍ରହ ମନ୍ଦିର ଭିତରୁ ମାଆଙ୍କ ରଥକୁ ଚଢ଼ିଛି, ସେ ରଥରୁ ତାଙ୍କୁ ମାଆଙ୍କ ମନ୍ଦିର ଭିତରକୁ ପୁନର୍ବାର ନିଆଯିବ। ଏବଂ ଗୋଟିଏ ଛୋଟିଆ କଥା ରହୁଛି ଯେ ଏଇ ଯେଉଁ ରଥଯାତ୍ରାଟି ରହିଛି ପ୍ରତ୍ୟେକ ବର୍ଷ 9 ଦିନ ଧରିକି ଚାଲିଥାଏ, ମା ବିରଜାଙ୍କର ଯେଉଁ କୁହାଯାଏ ଏଇ ଯେଉଁ ରଥ ନବଦିନାତ୍ମକ ଯେଉଁ ରଥଯାତ୍ରା ରହିଛି, ଆକୁ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁମାନେ ମଧ୍ୟ ବହୁ ବାହାରୁ ଆସିଥାନ୍ତି। କିନ୍ତୁ ଚଳିତ ବର୍ଷ ଯେଉଁ ପ୍ରକାର ଭାବରେ 144ର କଟକଣା ରହିଛି, କୋଭିଡ଼୍ର କଟକଣା ରହିଛି, ସେଥିପାଇଁ ମଧ୍ୟ ଭକ୍ତଶୂନ୍ୟ ରଥଯାତ୍ରା କରିବା ପାଇଁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ତେବେ ଚଳିତ ବର୍ଷର ରଥଯାତ୍ରା ଆହୁରି ଶାନ୍ତି ଶୃଙ୍ଖଳାର କରିବା ପାଇଁ ମନ୍ଦିର ପ୍ରଶାସନ କଥା କୁହନ୍ତୁ, ଜିଲ୍ଲା ପ୍ରଶାସନ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଯାଜପୁରରୁ କ୍ୟାମେରା ପର୍ସନ ଶକ୍ତି ସୌରଭଙ୍କ ସହିତ ପରମେଶ୍ୱର ବେଉରିଆ, ଅର୍ଗସ ନ୍ୟୁଜ୍।